ପଞ୍ଚାୟତର ବିକାଶ ପାଇଁ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ମାତ୍ର କିଛି ଅସାଧୁ କର୍ମଚାରୀ ଓ ରାଜନେତାମାନଙ୍କ ଯୋଜନା ଯୋଗୁଁ ସବୁ ବାଟବଣା ହେଉଛି। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତରେ। ଏହି ପଞ୍ଚାୟତର କାର୍ଯ୍ୟାଳୟ ନିକଟରେ ଗରିବ ଲୋକଙ୍କ ଉଦ୍ଦେଶ୍ୟରେ 35 ଲକ୍ଷ ଟଙ୍କା ଅଟକଳ ମୂଲ୍ୟର 2019-20 ଆର୍ଥିକ ବର୍ଷରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଥିଲା। ମାତ୍ର ଏହି କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଅନୁମୋଦନ ହୋଇଥିବା ଅର୍ଥ ଚଳୁ କରି ଅବଧି ସରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାମ ସମ୍ପୂର୍ଣ୍ଣ ହୋଇନାହିଁ। କଲ୍ୟାଣ ମଣ୍ଡପଟା ହୋଇଛି କାହା ପାଇଁ ନା ଗରିବ ଲୋକଙ୍କ ପାଇଁ ହୋଇଛି। ବାହାଘର ହେବ, ବ୍ରତଘର ହେବ, ମ୍ୟାରେଜ୍ ଆନିଭର୍ସରି ହେବ, ମିଟିଂ ପାଇଁ ହୋଇଛି। ତାକୁ କ'ଣ କରାଯାଉଛି ନା ହେଉଛି ଗୋଦାମ ଘର ସଜାଇ ଦିଆଯାଇଛି। ମାନେ ସରକାର ଏତେ ସବୁ ଯୋଜନା ଦେଲା ପରେ, ଏତେ ପଇସା ଦେଲା ପରେ ବି ମାନେ ସରପଞ୍ଚକୁ ଅଭାବ ସବୁବେଳେ। ଧାନ ମଣ୍ଡି ରହିଲା ବୋଲି ଲୋକ ସେଥିପାଇଁ ବୁକିଂ କରୁନାହାନ୍ତି, ଆସିକି ଘୁରି ହେଉଛନ୍ତି ଲୋକ। ଗରିବ ଲୋକ ପାଇଁ କାମ ଆସୁଛୁ କାହିଁ? ସେ ତ ସରପଞ୍ଚ ଥ୍ରୁରେ ଯାଉଛୁ, ସରପଞ୍ଚ ତାର ଯାହା କରୁଛୁ ସରପଞ୍ଚ। ପଇସା ସବୁ ସରପଞ୍ଚ କତିର, ସେଇଟା ସବୁ ସରପଞ୍ଚ ରଖୁଛନ୍ତି। ଏହି କଲ୍ୟାଣ ମଣ୍ଡପରେ ବାହାଘର, ବ୍ରତଘର ଏମିତିକି ଲୋକଙ୍କର ଆବଶ୍ୟକୀୟ କାର୍ଯ୍ୟ ପାଇଁ ନିର୍ମାଣ କରାଯାଇଛି। ଏଥିପାଇଁ ସରକାର ଅନେକ ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ସରକାର କିମ୍ବା ପ୍ରଶାସନର ବିନା ଅନୁମତିରେ କାହା ଅଧିକାରରେ ସରପଞ୍ଚ ମହାଶୟ ତାକୁ ଭଡ଼ାରେ ଲଗାଇଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ଯେଉଁ ମଣ୍ଡପ ଲୋକଙ୍କ କାର୍ଯ୍ୟରେ ଲାଗିବା କଥା ତାକୁ ଭଡ଼ା ସୂତ୍ରରେ ଦେଇ ସରପଞ୍ଚ ବାବୁ ମାଲେମାଲ ହେଉଛନ୍ତି। ଏ ବାବଦରେ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ ବାବୁ ଏ କଥାକୁ ଏଡ଼ାଇ ଯାଇ ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସିଧା ମନା କରିଦେଇଛନ୍ତି। ଏହା ହେଉଛି କ୍ଷମତାର ଅପବ୍ୟବହାର, ଏକଛତ୍ରବାଦ ଶାସନର ଇଏ ହେଉଛି ଚରମ ନମୁନା, ଏବଂ ଏ ସରକାରଙ୍କର ଏଭଳି କାର୍ଯ୍ୟକଳାପରେ ସମ୍ପୂର୍ଣ୍ଣ ଭାବରେ ଲୋକ ଅତିଷ୍ଠ। ନା ନା, ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଏହା ଏକ ବ୍ୟତିକ୍ରମ, ଏହାଥିରୁ ଏହା ଅର୍ଥ ମାନେ ଅର୍ଥ କାରବାର ହେଉଛି। ତେଣୁ କିଭଳି ଭାବରେ ଧାନ ମଣ୍ଡିରୁ ଦେଇ ଆମେ ଭଡ଼ା ଆଦାୟ କରିବା, କିଛି ରୋଜଗାର କରିବା, କିଛି ଲୁଟି ନେବା, କ୍ଷମତାକୁ ଅପବ୍ୟବହାର କରିବା, ଏହା ହେଉଛି ମୁଖ୍ୟ ଲକ୍ଷ୍ୟ। ସେଇଟା ଆମ ନଳଜ ନାହିଁ, ଏବେ ଆମ ନଳଜକୁ ଆସିଲା, ଆମେ ତ ଇନକ୍ୱାରି କରି ଦେଖିବୁ, ତଦନ୍ତ କଲା ପରେ ଯାହା ଆକ୍ସନ ନେବା କଥା ନେବୁ। ସରକାରଙ୍କର ଅନେକ ଯୋଜନା ଏଭଳି ସରପଞ୍ଚମାନଙ୍କ ପାଇଁ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ପାଇଁ ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚିପାରୁନାହିଁ। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।